ମଧୁପୁର ନାମକ ଏକ ଗାଁରେ ରମେଶ ତା ସ୍ତ୍ରୀ ଶାନ୍ତି ସହ ରହୁଥିଲା। ଶାନ୍ତି ଗର୍ଭବତୀ ଥିଲା। ଦିନେ ସେ ବଜାରରୁ ପରିବା ଧରି ଘରକୁ ଫେରୁଥିଲା। ପୋଖରୀ ପାଖରେ ସେ ଦୁଇଟି ଛୋଟ କଦଳୀ ଗଛ ଦେଖିଲା। ଆରେ ବାଃ, ଏ ଦୁଇଟି କଦଳୀ ଗଛ କେତେ ସୁନ୍ଦର! ମୁଁ ଏ ଦୁଇଟି କଦଳୀ ଗଛ ନେଇ ମୋ ଅଗଣାରେ ପୋତିଦେବି, ଆଉ ଏ ଗଛ ଗୁଡ଼ିକର ଯତ୍ନ ନେବି। ଏମିତି ଚିନ୍ତା କରି ଶାନ୍ତି ସେ ଦୁଇ କଦଳୀ ଗଛ ଧରି ଘରକୁ ଆସିଲା। ପରିବା ବ୍ୟାଗ ରଖିଦେଇ ସେ କହିଲା, ମୁଁ ଏ ଦୁଇ କଦଳୀ ଗଛ ଝରକା ପାଖରେ ପୋତିଦେବି, ମୁଁ ସବୁ ସମୟରେ ଝରକା ପଟୁ କଦଳୀ ଗଛ ଦେଖିପାରିବି। ଏମିତି କହି ଶାନ୍ତି ଝରକା ପାଖରେ ଦୁଇ କଦଳୀ ଗଛ ପୋତିଦେଲା। ସେ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ପାଣି ଦେଇ ତାଙ୍କର ଯତ୍ନ ନେଉଥିଲା। କିଛି ଦିନ ବିତିଗଲା, ଦୁଇ କଦଳୀ ଗଛ ବହୁତ ବଡ଼ ହୋଇଗଲେ, ସେଥିରେ କଦଳୀ ବି ଫଳିଲା। ସେପଟେ ଶାନ୍ତି ଏକ ଝିଅକୁ ଜନ୍ମ ଦେବା ପରେ ହିଁ ତାର ମୃତ୍ୟୁ ହୋଇଗଲା। ରମେଶ ତା ଛୋଟ ଝିଅକୁ ଧରି ଅନେକ କାନ୍ଦିଲା। ବେଶ କିଛି ଦିନ ବିତିଗଲା। ଛୋଟ ଝିଅକୁ ଘରେ ଏକା ରଖି ରମେଶ କାମକୁ ଯାଇପାରୁନଥିଲା। ଦିନେ ପାଖ ଗାଁରୁ ସେ ତା ଭଉଣୀ ଲତାକୁ ଧରି ଘରକୁ ଆସିଲା। ଲତା, ତୋ ସ୍ୱାମୀର ମୃତ୍ୟୁ ପରେ ତୁ ଗାଁରେ ଏକା ରହୁଛୁ, ମୋତେ ତୋର ସାହାଯ୍ୟ ଦରକାର ଭଉଣୀ। ମୋ ଛୋଟ ଝିଅ ପିଙ୍କିର ଦେଖାଶୁଣା କରିବା ପାଇଁ ମୁଁ ତତେ ଏଠାକୁ ଡାକିଛି। ତୁ ବ୍ୟସ୍ତ ହେବୁନି, ମୁଁ ତୋର ସବୁ ଖର୍ଚ୍ଚ ଉଠେଇବି। ମୁଁ ଜାଣିଛି ଭାଇ, ଭାଉଜ ଯିବା ପରେ ତୁ ବହୁତ କଷ୍ଟରେ ତୋ ଝିଅକୁ ସମ୍ଭାଳୁଛୁ, ତୁ ଚିନ୍ତା କରନି, ଆଜିଠୁ ମୁଁ ତୋ ଝିଅର ଯତ୍ନ ନେବି, ତୁ ନିଶ୍ଚିନ୍ତରେ କାମକୁ ଯା। ସେବେଠାରୁ ଦୁଇ ଭାଇ ଭଉଣୀ ମିଶି ଛୋଟ ଝିଅ ପିଙ୍କିର ଯତ୍ନ ନେଉଥିଲେ। ଦେଖୁ ଦେଖୁ 7 ବର୍ଷ ବିତିଗଲା। ହଠାତ୍ ଦିନେ ଏକ ସଡ଼କ ଦୁର୍ଘଟଣାରେ ରମେଶ ମୃତ୍ୟୁ ହୋଇଗଲା। ବାପା, ଏସବୁ କ'ଣ ହେଇଗଲା? ମା ପରି ତୁମେ ବି ମୋତେ ଏକା ଛାଡ଼ି ଚାଲିଗଲ। ତତେ ଜନ୍ମ କରି ପ୍ରଥମେ ମୋ ଭାଉଜ ଚାଲିଗଲା, ଆଉ ଏବେ ମୋ ଭାଇ ବି ଚାଲିଗଲା। ତୁ କେତେ ବଡ଼ ଅଶୁଭ ଝିଅ ମୁଁ ଏବେ ଜାଣିଲି। ପ୍ରଥମେ ମାଆକୁ ଖାଇଲୁ, ଆଉ ଏବେ ବାପାକୁ। ତୋ ସାଙ୍ଗରେ ଯିଏ ବି ରହିବ ସେ ମରିଯିବ, ମୁଁ ଆଉ ତୋ ସହ ରହିବିନି, ଆଜି ହିଁ ମୁଁ ଏଠୁ ଚାଲିଯିବି। ପିଉସୀ ମା, ଏମିତି କାହିଁକି କହୁଛ? ମୋ ଭଳି ଏକ ଅନାଥକୁ ଛାଡ଼ି ଯାଅନି, ତୁମେ ଚାଲିଗଲେ ମୁଁ ପୁରାପୁରି ଏକା ହେଇଯିବି। ପିଙ୍କି ଯେତେ କାନ୍ଦିଲେ ବି ତାର ପିଉସୀ ତାର କିଛି କଥା ନ ଶୁଣି ତାକୁ ଛାଡ଼ି ଚାଲିଗଲା। ପିଙ୍କି ଏକୁଟିଆ ହେଇଗଲା। ବହୁତ ଦୁଃଖ କଷ୍ଟରେ ତା ଜୀବନ ବିତୁଥିଲା। ସେ ସବୁ ସମୟରେ ଝରକା ପଟେ ଦୁଇ କଦଳୀ ଗଛକୁ ଦେଖୁଥିଲା, ଆଉ ଅନେକ କାନ୍ଦୁଥିଲା। ଏମିତି ଆଉ କାନ୍ଦନି ପିଙ୍କି, ସବୁ ସମୟରେ ଯଦି କାନ୍ଦିବୁ ତୋ ଦେହ ଖରାପ ହେଇଯିବ, ତୋ ବାପା ମା ଆଉ କେବେ ବି ଫେରିବେନି, ତୁ ଟିକେ ଧୈର୍ଯ୍ୟ ଧର। କିଏ କିଏ କଥା କହୁଛ? ମୁଁ ତ ଏଠି କାହାକୁ ବି ଦେଖିବାକୁ ପାଉନି, ମୁଁ କାହା କଥା ଶୁଣିଲି? ଆମେ ଦୁଇ କଦଳୀ ଗଛ ତୋ ସହ କଥା ହେଉଛୁ, ତୁ ଜନ୍ମ ହେଇନଥିଲୁ, ତୋ ମା ଆମକୁ ରାସ୍ତା କଡ଼ରୁ ଆଣି ଏଠି ଲଗେଇଥିଲେ, ସେ ଆମର ଖୁବ୍ ଯତ୍ନ ନେଇ ଆମକୁ ବଡ଼ କରିଥିଲେ। ଆଜି ତୋର ଦୁଃଖ ସମୟରେ ପ୍ରକୃତି ମାତା ଆମକୁ କଥା କହିବାର ଶକ୍ତି ଦେଇଛନ୍ତି। ଏଇଟା ତ ବହୁତ ଭଲ କଥା, ମୋତେ ଘରେ ଏକା ରହିବାକୁ ଭଲ ଲାଗୁନଥିଲା, ଏବେ ମୁଁ ତମମାନଙ୍କ ସହ କଥା ହେଇ ମୁଁ ସମୟ ବିତେଇ ପାରିବି। ସେବେଠାରୁ ପିଙ୍କି ଦୁଇ କଦଳୀ ଗଛ ସହ ପ୍ରତ୍ୟେକ ଦିନ କଥା ହେଉଥିଲା। ସେମାନେ ଖୁବ୍ ଭଲ ସାଙ୍ଗ ପାଲଟିଗଲେ। କିଛି ଦିନ ବିତିଗଲା। ଦିନେ ପିଙ୍କିର ପିଉସୀ ଲତା ପୁଣି ଥରେ ତାଙ୍କ ଘରକୁ ଫେରି ଆସିଲା। ପିଉସୀ ମା, ତୁମେ ଆସିଗଲ, ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ ରେ ମା, ତୁ ସ୍ୱପ୍ନ ଦେଖୁନୁ, ମୁଁ ସତରେ ଫେରି ଆସିଛି। ତତେ ଛୋଟରୁ ବଡ଼ କରିଛି, ତୋ ବିନା ମୁଁ କେମିତି ରହିପାରିବି କହିଲୁ? ସେଥିପାଇଁ ମୁଁ ଠିକ୍ କରିଛି, ଆଜିଠୁ ମୁଁ ତୋ ସହ ଏଇ ଘରେ ରହିବି। ପିଉସୀକୁ ଫେରି ଆସିବା ଦେଖି ପିଙ୍କି ଖୁବ୍ ଖୁସି ହେଇଗଲା। ପରଦିନ ସକାଳେ, ଆରେ ପିଙ୍କି, ଉଠ ମା, ଦେଖେ ମୁଁ ତୋ ପାଇଁ କ'ଣ ଆଣିଛି, ଆଜି ମୁଁ ତୋ ମନ ପସନ୍ଦର ଖାଇବା ତିଆରି କରିଛି। ସତରେ ତ ପିଉସୀ ମା, ଏସବୁ ଖାଇବା ମୋର ଭାରି ପସନ୍ଦ, ଏଇ ଖାଇବା ଏଠି ରଖିଦିଅ, ମୁଁ ଏବେ ମୁହଁ ହାତ ଧୋଇ ହିଁ ଖାଇବା ଖାଇବି। ଆରେ ପିଙ୍କି, ଏତେ ତରତର ହିଁ ଖାଇବା ଖାଇକି ଖାଉଛୁ କହିଲୁ? ତୋ ତଣ୍ଟିରେ ଲାଗିଯିବ ଯେ। ଆରେ ତମେମାନେ ବ୍ୟସ୍ତ ହୁଅନି, ମୋର କିଛି ହେବନି, ଏ ଖାଇବା ସବୁ ମୋର ଭାରି ପସନ୍ଦ, ମୋ ପିଉସୀ ମା ନିଜ ହାତରେ ତିଆରି କରିଛନ୍ତି। ବୁଝିଲୁ ଯେ, ହେଲେ ପିଙ୍କି, କାହିଁକି କେଜାଣି ତୋ ପିଉସୀ ମା ମୋତେ ଠିକ୍ ଲାଗୁନାହାନ୍ତି, ତୁ ତାଙ୍କଠୁ ଟିକେ ଦୂରେଇକି ରହ। ଏମିତି କାହିଁକି କହୁଛ? ମୋ ପିଉସୀ ମା ଭାରି ଭଲ, କିଛି ଦିନ ସେ ଆମ ଘରେ ରହିଲେ ତମେମାନେ ଜାଣିଯିବ ଯେ ସେ କେତେ ଭଲ।
आरे मो स्कूल समय हे गलानी मो एबे जाउची आसीले कथा हेबा। एमिती कहि पिंकी स्कूल को चली गला। से जिबा परे तार पियुसी एक कला कंढे धरी पिंकी रो रूम को आसिला। जा हो से पिंकी मते विश्वास करि गला एबे मु ए कला कंढे को ता तकिया तळे रखि देबी तापरे मु चाह चाहिबी ता पाई जिबी। एमिती कहि लता पिंकी रो तकिया तळे से कला कंढे रखि देला। ए सबु घटना झरका पटु दुई कदळी गछ देखुथिले। संध्या रे पिंकी घर को फेरिला। एजे पिंकी तो आसी गलु आमे तते ही अपेक्षा करथिलु तते गोटे जरूरी कथा कहिबार अछि। स्कूल ट्यूशन सारी घर को फेर फेर मो आज बहुत थकी जाय छी। आज मो तम मान को सह कथा हि पारिबिनी काली सकाळ हेउ मो तम मान को सह कथा हेबी। एमिति कहे पिंकी सोई पड़िला। परदिन सकाळे आरे पिंकी आज कोन तो उठिबुनी स्कूल जिबुनी कि आज पियोसी मा मो मुंडटा आज भारी पिंधु छी मु बिछणारो टिके भी उठि पारुनी मते भारी दुर्बल लागुची मो बथा जे स्कूल जाई पारिबिनी। मु जानिथिली पिंकी तो सह किछि खराब हेबाकु जाउची तोरे पियोसी मा तो सह एपरि करिची काली आमे तते से कथा कहिबाकु जाउथिलु हेले तू आमो कथा सुनिलुनी। मु जानिथिली ए अनाथ छुआर क्षति कले तमे दुई कदळी गछ कथा कहिब सत कह तू किए तू काहे कि पिंकी रो क्षति करबाकु चाहुचु। मु हेउची गोटे पिसाची एक कारण रु प्रकृति मा मोठ मो शक्ति छड़े नहीं गले मु बहुत खोजिला परे दुई कथा कुआ कदळी गछर संधान पाइली। मु जानिची प्रकृति मा तम दुई जन को जादू शक्ति देइचंती तमे माने भलरे तम जादू शक्ति मते देइ दियो नहले मु ए पिंकी को मारी देबी। ना ना तो पिंकी रो किछि क्षति करनी पिंकी चेष्टा कर उठिबा पई मु तते जेमिति कहुची तो सेमिति कर तो तके तळे गोटे कोळा कंढै अछि तू ताको तुरंत भांगी दे। कदळी गछर कथा सुनी पिंकी चेष्टा करी उठि बसिला आउ तकिया तळु से कोळा कंढै बाहर कला। ए रही जा से कंढै रो क्षति करनी सेइटा तू मते दे। पिसाचीर कथा सरिछि कि नाही पिंकी तुरंत से कंढै को तळे पकै देला तळे पड़ी कंढै खंड खंड हे गला आउ ता सह ही पिसाची भस्म हे गला। पिसाची भस्म हेबा परे पिंकी भी सुस्त हे गला। जा हेउ से पिसाची पाखरु आमे मुक्त हे गले मु भल भाबरे जानिथिली से कंढै भितर ही पिसाचीर प्राण थिला। किछि समय रे ही ए सब कोन घटी गला दुई कदळी गछ तामे माने थिला पल्ली आज मोर जीवन बंची गला तम दुई जन को बहुत बहुत धन्यवाद। पिंकी रा कथा सरिछि कि नाही प्रकृति मा सेठा कसिले सतरी तमे तीन जन पिसाची को जेमिति भस्म कल ता देखि मु अनेक खुशी मु एठाको न आसी रही पारिलेनि तमे तीन जन प्रशंसा पाइबा योग्य। पिंकी तो माँ जन प्रकृति प्रेमी थिला से गच्छ मानको खूब भल पाउथिला आउ तांकर जत्न नेउथिला मु ता उपरे खुशी हे ए दुई कदळी गछ ताको उपहार देइथिली। आजिठु ए दुई कदळी गछ तो सुख दुखर साथी हे सबुदिन तो सह रहिबे ए दुई कदळी गछंको मो मोर किछि जादू शक्ति देइछि से माने तोर देखा सुना करिबे। गोटिए गाँरे कमला ता पुओ गोपाल सह रहुथिला। बहु दिनरु ता स्वामींकर देहांत होइ जाइथिला। कमला आउ तार पुओ बहुत कष्टरे चलुथिले। कमला लोकंक घरे छोटमोट काम करि तार आउ ता पुओर खर्च उठाउथिला। गोटे दिन तार सांग ललिता ता घर को बुलिबा पई आसिला। कमला ता सांग को देखि खूब खुशी हेइगला आउ ताको पकुड़ी तैयार करि खाइबा को देला। पकुड़ी खाई ललिता खुशी हे कहिला वाह सांगो तू बहुत स्वादिष्ट पकुड़ी तैयारी करू तो बोली पकुड़ी ना आखपाखे कौटी भी मिलबनी आज तो हाथर पकुड़ी खाई मजा आसीगला। निजर प्रशंसा शुणी कमला दुखी हेगला। कमलार एपरी मन दुख देखि ललिता कहिला कौन हैला तू मन दुख कौन पे कलु मो स्वामी बंचिथिबा बेले से भी मोर एमिति प्रशंसा करुथिले सेतेबेला आमे बहुत भलर चलुथिलु हेले एबे केवल प्रशंसा मिलुची टंका नुह तू मन कष्ट करनी जदि तू मो कथारे राजी हेबो प्रशंसा सह तू टंका भी रोजगार करी परिबु। हेले केमिति तू गोटे दोकान दे
ପକୁଡ଼ି ବିକ୍ରି କରିବା ଆରମ୍ଭ କର। ତୋ ହାତ ତିଆରି ପକୁଡ଼ି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ତୁ କିଛି ଟଙ୍କା ବି ରୋଜଗାର କରିପାରିବୁ। ହଁ ଯେ, ହେଲେ ପକୁଡ଼ି ଦୋକାନ ଦେବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ଆରେ କିଛି କଥା ନାହିଁ, ତୁ ଏବେ ମୋ ପାଖରୁ ଟଙ୍କା ନେଇ ଦୋକାନ ଖୋଲ, ପରେ ଯେତେବେଳେ ଟଙ୍କା ହେବ ମୋତେ ଫେରାଇ ଦେବୁ। ଏମିତି ଲଳିତା କମଳାକୁ ପକୁଡ଼ି ଦୋକାନ ଖୋଲିବା ପାଇଁ ବୁଝାଇଲା। ଲଳିତା ସାହାଯ୍ୟରେ କମଳା ଏକ ପକୁଡ଼ି ଦୋକାନ ଦେଲା। ସତକୁ ସତ କମଳାର ପକୁଡ଼ି ବହୁତ ସ୍ୱାଦିଷ୍ଟ ହେବା ଯୋଗୁଁ ବହୁତ ଲୋକ ତା ପାଖରୁ ପକୁଡ଼ି ଖାଇବା ପାଇଁ ଆସିଲେ। କମଳାର ଭଲ ରୋଜଗାର ହେଲା। କିଛି ଦିନରେ ହିଁ ସେ ଖୁବ୍ ଟଙ୍କା ରୋଜଗାର କଲା। ସେ ଲଳିତାର ସବୁ ଟଙ୍କା ଫେରାଇଦେଲା। ଏମିତି କିଛି ଦିନ ବିତିଗଲା। ଥରେ ଲଳିତାର କାକା ମୁକେଶ ତାଙ୍କ ଗାଁକୁ ବୁଲିବା ପାଇଁ ଆସିଲା। ସେ ଗାଁ ଲୋକଙ୍କ ପାଖରୁ କମଳାର ପକୁଡ଼ି ଦୋକାନର ଖୁବ୍ ପ୍ରଶଂସା ଶୁଣିଲା। ଦିନେ ସେ କମଳାର ପକୁଡ଼ି ଦୋକାନକୁ ଗଲା। କମଳା ମୁକେଶକୁ ଦେଖି ଖୁସି ହୋଇଗଲା। ସେ ତାଙ୍କୁ କିଛି ପକୁଡ଼ି ତିଆରି କରି ଖାଇବାକୁ ଦେଲା। ମୁକେଶ ବହୁତ ଭଲ ଭାବରେ କମଳାର ଦୋକାନକୁ ଦେଖୁଥିଲା। ସେ ପକୁଡ଼ି ଖାଇସାରି ସେଠାରୁ ଚାଲି ଆସିଲା। ରାସ୍ତାରେ ସେ ଚିନ୍ତା କଲା, ଆରେ ବାଃ, ସତରେ ୟାର ଦୋକାନ ତ ବଢ଼ିଆ ଚାଲିଛି, ବହୁତ ଟଙ୍କା ବି ରୋଜଗାର କରୁଛି। ଏମିତି ବି ଗାଁରେ ଆଉ ପକୁଡ଼ି ଦୋକାନ ନାହିଁ, ସେଥିପାଇଁ ସମସ୍ତେ ୟା ପାଖକୁ ହିଁ ଆସୁଛନ୍ତି। ଯଦି ମୁଁ ବି ଗୋଟେ ପକୁଡ଼ି ଦୋକାନ ଦେବି ଆଉ କମ୍ ଦାମ୍ରେ ପକୁଡ଼ି ବିକ୍ରି କରିବି, ମୋ ପାଖକୁ ତ ବେଶୀ ଲୋକ ଆସିବେ। ହଁ, ୟାକୁ ବିଜନେସ୍ କରିବା କ'ଣ ଜଣା। ଏମିତି ଚିନ୍ତା କରି ମୁକେଶ ଲଳିତା ଦୋକାନର ଠିକ୍ ସାମ୍ନାରେ ହିଁ ତା'ର ଏକ ପକୁଡ଼ି ଦୋକାନ ଦେଲା। ଆଉ ପକୁଡ଼ି ଛାଣିବା ପାଇଁ ସେ ଗୋଟେ ଲୋକ ସୁରେଶକୁ ରଖିଲା। ସୁରେଶ ବି ମୁକେଶ ଭଳି ବହୁତ ଲୋଭୀ ଆଉ ସ୍ୱାର୍ଥୀ ଥିଲା। କିଛି ଦିନ ତ ଲୋକମାନେ ମୁକେଶର ଦୋକାନକୁ ପକୁଡ଼ି ଖାଇବା ପାଇଁ ଆସିଲେ। ହେଲେ ମୁକେଶର ପକୁଡ଼ି ଲୋକମାନଙ୍କୁ ଏତେ ଭଲ ଲାଗିଲାନି, ଯାହାଫଳରେ ଆଉ କେହି ବି ମୁକେଶର ଦୋକାନକୁ ଗଲେ ନାହିଁ। କମଳାର ଦୋକାନ ପୂର୍ବ ଭଳି ଭଲ ଚାଲୁଥିଲା। ଏସବୁ ଦେଖି ମୁକେଶ ମନରେ କମଳାକୁ ଖୁବ୍ ଈର୍ଷା କରୁଥିଲା। ତା ଦୋକାନ ନ ଚାଲିବା ପାଇଁ ସେ କମଳାକୁ ହିଁ ଦାୟୀ କରୁଥିଲା। ଥରେ ମୁକେଶ ଆଉ ସୁରେଶ ମିଶି ଏକ ଯୋଜନା ବନେଇଲେ କମଳାକୁ ରାସ୍ତାରୁ ହଟେଇବା ପାଇଁ। ସୁଯୋଗ ଦେଖି ଦିନେ କମଳା ତା ଦୋକାନରେ ଥିବା ସମୟରେ ମୁକେଶ ଆଉ ସୁରେଶ ତା ଦୋକାନରେ ନିଆଁ ଲଗାଇଦେଲେ। ସେ ନିଆଁରେ ଜଳି କମଳାର ମୃତ୍ୟୁ ହୋଇଗଲା। ସେ ଗୋଟେ ପିଶାଚି ପାଲଟିଗଲା। ସେ ଜାଣିଗଲା ଯେ ତାକୁ ମୁକେଶ ଆଉ ସୁରେଶ ମାରିଛନ୍ତି। ସେ ତା ସାଙ୍ଗ ଲଳିତା ପାଖକୁ ଗଲା। ଲଳିତା ସେତେବେଳେ ଶୋଇଥିଲା। ପିଶାଚିର ପାଦ ଶବ୍ଦରେ ତାର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା। ସାମ୍ନାରେ ସେ ଗୋଟେ ପିଶାଚିକୁ ଦେଖି ଖୁବ୍ ଡରିଗଲା। ପିଶାଚି, ପିଶାଚି, ଆରେ କୁଆଡ଼େ ଗଲ, ମୋତେ ବଞ୍ଚାଅ। ମୋତେ ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ମୋତେ କ'ଣ ତୁ ଚିହ୍ନି ପାରୁନୁ? ମୁଁ ତ ସାଙ୍ଗ କମଳା। କମଳା? ହେଲେ ତୁ ତ ନିଆଁରେ ଜଳିଯାଇଥିଲୁ। ହଁ ଭଉଣୀ, ମୁଁ ନିଆଁରେ ଜଳିଯାଇଥିଲି, ହେଲେ ସେ ନିଆଁ ଆପେ ଆପେ ଲାଗିନଥିଲା, ସେ ନିଆଁ ଲଗାଯାଇଥିଲା। ଏମିତି କମଳା ପିଶାଚି ଲଳିତାକୁ ସବୁ ଘଟଣା କହିଲା। ସବୁ ଶୁଣି ଲଳିତା ବହୁତ ମନ ଦୁଃଖ କଲା। ହେ ଭଗବାନ, ମୁଁ ଜାଣିନଥିଲି ମୋ କାକା ନିଜ ସ୍ୱାର୍ଥ ପାଇଁ ତୋ ସହ ଏମିତି ବି କରିପାରିବେ। ତୁ ଚିନ୍ତା କରନି ଭଉଣୀ, ତୋ ପୁଅ ଗୋପାଳର ସବୁ ଦାୟିତ୍ୱ ମୁଁ ନେବି, ତାକୁ ମୁଁ ମୋ ପୁଅ ପରି ପାଳିବି, ଯିଏ ଦୋଷୀ ତାକୁ ତୁ ନିଶ୍ଚୟ ଦଣ୍ଡ ଦେ। ଧନ୍ୟବାଦ ଭଉଣୀ, ତୁ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲୁ, ଏବେ ମୁଁ ମୋର ହତ୍ୟାକାରୀମାନଙ୍କୁ ଜମାରୁ ଛାଡ଼ିବିନି। ଏମିତି କହି ପିଶାଚି ମୁକେଶର ଦୋକାନକୁ ଗଲା। ସେତେବେଳେ ସୁରେଶ ପକୁଡ଼ି ଛାଣିବା ପାଇଁ ତେଲ ଗରମ କରୁଥିଲା। ପିଶାଚିକୁ ଦେଖି ସୁରେଶ ଖୁବ୍ ଡରିଗଲା। ସେ କିଛି କହିବା ପୂର୍ବରୁ ପିଶାଚି ତାକୁ ସେ ତେଲ କଡ଼େଇରେ ଫିଙ୍ଗିଦେଲା। ସୁରେଶର ସେହିଠି ହିଁ ମୃତ୍ୟୁ ହୋଇଗଲା। ମୁକେଶ ଯେତେବେଳେ ଦୋକାନକୁ ଆସିଲା, ସେ ସୁରେଶର ଅବସ୍ଥା ଦେଖି ଖୁବ୍ ଡରିଗଲା। ପିଶାଚି ବି ସେଠାକୁ ଚାଲି ଆସିଲା। ଆସିଗଲୁ ତୁ ଦୁଷ୍ଟ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ମୁକେଶ କମଳା ପିଶାଚିକୁ ଚିହ୍ନି ପାରିଲା ଆଉ ତାକୁ କ୍ଷମା ମାଗିଲା। ହେଲେ ପିଶାଚି ତା କଥା ନ ଶୁଣି ତାକୁ ବି ସେ ତେଲ କଡ଼େଇରେ ଫିଙ୍ଗି ମାରିଦେଲା।
ଆଉ ତାପରେ ପିଶାଚିକୁ ମୁକ୍ତି ମିଳିଗଲା। ସେ ସବୁଦିନ ପାଇଁ ସେଠାରୁ ଚାଲିଗଲା। ଅନେକ ଦିନ ତଳେ ଗଗନପୁର ନାମରେ ଗୋଟିଏ ସୁନ୍ଦର ଗାଁ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀରେ ଗାଧୋଇବା ପାଇଁ ପାଞ୍ଚଟି ପରୀ ଆକାଶରୁ ତଳକୁ ଆସୁଥିଲେ। ପରୀମାନେ ତାଙ୍କ ପର ଖୋଲି ନଦୀ ପାଖରେ ରଖିଦେଉଥିଲେ ଆଉ ତାପରେ ରାତି ସାରା ନଦୀରେ ଗାଧୋଉଥିଲେ ଆଉ ଖୁବ୍ ମଜା କରୁଥିଲେ। ସକାଳ ହେବା ପୂର୍ବରୁ ସେମାନେ ତାଙ୍କ ପରୀ ରାଇଜକୁ ଫେରି ଯାଉଥିଲେ। ସେ ନଦୀ ପାଖ ଜଙ୍ଗଲରେ ଏକ ବଡ଼ ଗୁମ୍ଫା ଥିଲା। ସେ ଗୁମ୍ଫାରେ ବହୁ ଦିନରୁ ଗୋଟିଏ ପିଶାଚି ରହୁଥିଲା। ଏକଥା ଗାଁ ଲୋକେ କି ପରୀମାନେ କେହି ବି ଜାଣିନଥିଲେ। ପିଶାଚି ଜାଣିଥିଲା ଯେ ପ୍ରତ୍ୟେକ ରାତିରେ ପରୀମାନେ ନଦୀକୁ ଗାଧୋଇବା ପାଇଁ ଆସନ୍ତି। ସେ ପରୀମାନଙ୍କ ଉପରେ ନଜର ରଖୁଥିଲା। ପିଶାଚି ପରୀମାନଙ୍କର ରକ୍ତ ପିଇବା ପାଇଁ ଚାହୁଁଥିଲା। ହେଲେ ପରୀମାନେ ସବୁ ସମୟରେ ଏକାଠି ଥିବା ଯୋଗୁଁ ପିଶାଚି ସେମାନଙ୍କ ଉପରେ ଆକ୍ରମଣ କରିପାରୁନଥିଲା। ଏମିତି ଗୋଟିଏ ରାତିରେ ଚାରିଜଣ ପରୀ ନଦୀକୁ ଆସି ଗାଧୋଇବାକୁ ଲାଗିଲେ। ଗୋଟେ ପରୀକୁ ତଳକୁ ଆସିବା ପାଇଁ ଡେରି ହୋଇଗଲା। ସେ ତରତର ହୋଇ ତା ପର ଖୋଲି ନଦୀରେ ଗାଧୋଇବାକୁ ଲାଗିଲା। ସବୁ ପରୀମାନଙ୍କ ପରଠାରୁ ତା ପର ଅଲଗା ଥିଲା। ଏହି ସୁଯୋଗରେ ସେ ପିଶାଚି ଗୋଟେ ହରିଣର ରୂପ ନେଇ ପରୀ ପରକୁ ଧରି ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ପରୀମାନେ ହରିଣକୁ ଦେଖିନେଲେ। ସମସ୍ତେ ତୁରନ୍ତ ପାଣିରୁ ବାହାରକୁ ଆସିଲେ ଆଉ ହରିଣର ପଛା କଲେ। ସେମାନେ ଯେତେ ଖୋଜିଲେ ବି ସେ ହରିଣକୁ ପାଇଲେନି। ଏମିତି ଦେଖି ସେ ପରୀ କାନ୍ଦିବାକୁ ଲାଗିଲା। ଏବେ ମୁଁ ଘରକୁ କେମିତି ଫେରିବି? ପର ନହେଲେ ମୁଁ ଉଡ଼ିବି କେମିତି? ବ୍ୟସ୍ତ ହେନି ଭଉଣୀ, ଆମେ ପୁଣି ଥରେ ସେ ହରିଣକୁ ଖୋଜିବୁ। ଆଉ କିଛି ସମୟ ପରେ ସକାଳ ହେଇଯିବ। ସକାଳ ହେଲେ ଆମେ ଏଠାରୁ ଯାଇପାରିବାନି। ନା ନା, ମୋ ପାଇଁ ତୁମମାନଙ୍କୁ ମୁଁ ବିପଦରେ ପକାଇ ପାରିବିନି। ତୁମେମାନେ ଘରକୁ ଫେରିଯାଅ। ଠିକ୍ ଅଛି ଭଉଣୀ, ଆମେ ଏବେ ଚାଲିଯାଉଛୁ। ତୁ ଟିକେ ସାବଧାନରେ ରହିବୁ, ରାତି ହେବା ପରେ ଆମେ ପୁଣି ଏଠାକୁ ଆସିବୁ। ଏମିତି କହି ଚାରିଜଣ ପରୀ ସେଠାରୁ ଚାଲିଗଲେ। ତଳେ ରହିଥିବା ପରୀଟି ଦୁଃଖରେ କାନ୍ଦୁଥିଲା। ସେତେବେଳେ ପିଶାଚି ଏକ ସୁନ୍ଦର ଝିଅର ରୂପ ନେଇ ପରୀ ପାଖକୁ ଗଲା। କିଏ ତୁମେ ଏଠି ଏମିତି ଏକୁଟିଆ ବସି କାନ୍ଦୁଛ କ'ଣ ପାଇଁ? ପରୀ ପିଶାଚିକୁ ଏକ ସତ ଝିଅ ଭାବି ତାକୁ ସବୁ ଘଟଣା କହିଦେଲା। ତମେ ଜମାରୁ ବ୍ୟସ୍ତ ହୁଅନି, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଠି ତୁମେ ରହିବ। ମୁଁ ଗାଁ ଲୋକଙ୍କୁ କହି ସେ ହରିଣକୁ ଖୋଜିବା ପାଇଁ ଚେଷ୍ଟା କରିବି। ପରୀ ମଧ୍ୟ ପିଶାଚି ସାଙ୍ଗରେ ଯିବା ପାଇଁ ରାଜି ହୋଇଗଲା। ପିଶାଚି ପରୀକୁ ଗାଁ ପାଖରେ ଥିବା ଏକ ଘରକୁ ନେଇଗଲା। ସେ ପରୀକୁ ସେଠାରେ ଆରାମ କରିବା ପାଇଁ କହିଲା। କିଛି ସମୟ ପରେ ପରୀଟି ଶୋଇପଡ଼ିଲା। ପିଶାଚି ବି ସେଠାରେ ଶୋଇବାର ଅଭିନୟ କଲା। କିଛି ସମୟ ପରେ ସେ ଉଠି ବାହାରକୁ ଗଲା। ସେପଟେ ପରୀର ବି ନିଦ ଭାଙ୍ଗିଗଲା। ସେ ବି ପିଶାଚି ସହ ବାହାରକୁ ଚାଲି ଆସିଲା। ସେତେବେଳେ ପିଶାଚି ତା ପ୍ରକୃତ ରୂପକୁ ଚାଲି ଆସିଲା। ଏଇଟା ଠିକ୍ ସମୟ ସେ ପରୀର ରକ୍ତ ପିଇବା ପାଇଁ। ପରୀମାନେ ଦେଖିବାକୁ କେତେ ସୁନ୍ଦର, ତାଙ୍କ ରକ୍ତ ବି ବହୁତ ମିଠା ହେଇଥିବ। ମୁଁ ୟାର ରକ୍ତ ପିଇ ଏ ପରୀର ରୂପ ନେଇ ପରୀ ରାଜ୍ୟକୁ ଯିବି ଆଉ ମନ ଇଚ୍ଛା ପରୀମାନଙ୍କର ରକ୍ତ ପିଇବି। ପିଶାଚିର କଥା ଶୁଣି ପରୀଟି ଖୁବ୍ ଡରିଗଲା ଆଉ ଦୌଡ଼ିକି ସେଠାରୁ ଚାଲିଗଲା। ହେଲେ ପିଶାଚି ପରୀକୁ ଦେଖିନେଲା। ସେ ତାକୁ ଧରିବା ପାଇଁ ତା ପଛରେ ଗଲା। ପରୀଟି ଦୌଡ଼ି ଦୌଡ଼ି ଗାଁର ଗୋଟେ ଘରେ ବସିଗଲା। ସେ ଘରେ ଗୋଟେ ବୁଢ଼ୀ ରହୁଥିଲା। ପରୀ ତାକୁ ସାହାଯ୍ୟ ମାଗିଲା। ମୋତେ ବଞ୍ଚନ୍ତୁ, ଗୋଟିଏ ପିଶାଚି ମୋ ପଛରେ ପଡ଼ିଯାଇଛି, ମୋତେ ତା ପାଖରେ ରକ୍ଷା କରନ୍ତୁ। ସେତେବେଳେ ପିଶାଚି ବି ସେଠାରେ ପହଞ୍ଚିଗଲା। ଏ ପରୀ, ତୋର ତ ଭାରି ସାହସ, ଆଜି ମୋ ପାଖରୁ ତତେ କେହି ରକ୍ଷା କରିପାରିବେନି। ଯିଏ ବି ମୋ ରାସ୍ତାରେ ଆସିବ ମୁଁ ତାକୁ ମାରିଦେବି। ଏମିତି କହି ପିଶାଚି ପରୀକୁ ଧରି ସେଠାରୁ ଚାଲି ଆସିଲା। ସେ ପରୀକୁ ତା ଘରେ ବାନ୍ଧିଦେଲା। ସେ ବୁଢ଼ୀ ବି ପିଶାଚିର ପଛା କରି ତା ଘରେ ପହଞ୍ଚିଗଲା। ସେତେବେଳେ ସକାଳ ହୋଇଗଲା। ସକାଳେ ପିଶାଚିର ଶକ୍ତି କିଛି କାମ କରୁନଥିଲା। ସେ ଗୋଟେ ସାଧାରଣ ମଣିଷ ପାଲଟିଗଲା। ଧେତ୍, ଏତେ ଜଲ୍ଦି ସକାଳ ହୋଇଗଲା, ଏବେ ମୋତେ ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ରାତି ହେଲେ ଯାଇ ମୁଁ ଏ ପରୀର ରକ୍ତ ପିଇପାରିବି। ଏମିତି କହି ପିଶାଚି ରାତି ହେବା ଯାଏଁ ଅପେକ୍ଷା କଲା। ଏ ସବୁ ଘଟଣା ଦେଖି ବୁଢ଼ୀ ସେଠାରୁ ଚାଲି ଆସିଲା।
ଆଉ ଗାଁର ସବୁ ଲୋକଙ୍କୁ ଏକଥା ଜଣେଇଦେଲା। ସେ ପରୀକୁ ସାହାଯ୍ୟ କରିବା କଥା କହିଲା। ହେଲେ ବୁଢ଼ୀ ମାଉସୀ, ଆମେ ପରୀକୁ କେମିତି ସାହାଯ୍ୟ କରିବୁ? ତାକୁ ଗୋଟିଏ ପିଶାଚୀ ବନ୍ଦୀ କରି ରଖିଛି, ପିଶାଚୀ ସହ ଆମେ ସାଧାରଣ ମଣିଷ କେମିତି ଲଢ଼ି କରିବୁ? ଆରେ ଏମିତି କହିଲେ କେମିତି ହେବ, ଜଣେ ବିପଦରେ ଅଛି, ଆମେ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆମେ ସିନା ବଳରେ ପିଶାଚୀକୁ ହରାଇପାରିବାନି, ହେଲେ ବୁଦ୍ଧିରେ ତ ପାରିବା। ମୁଁ ଯାହା କହୁଛି ତମେମାନେ ଠିକ୍ ସେମିତି କର। ଗାଁ ଲୋକେ ବୁଢ଼ୀ ମାଉସୀର କହିବା ଅନୁସାରେ ତାଙ୍କ ଗାଁର ଜଣେ ମୂର୍ତ୍ତିକାର ପାଖକୁ ଗଲେ। ସେ ମୂର୍ତ୍ତିକାର ବହୁ ଶୀଘ୍ର ଆଉ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ସେ ମୂର୍ତ୍ତିକାର ଠିକ୍ ପରିପରି ଦେଖାଯାଉଥିବା ଏକ ମୂର୍ତ୍ତି ତିଆରି କରିଦେଲା ଆଉ ଗାଁ ଲୋକଙ୍କୁ ଦେଇଦେଲା। ଆଉ ତାପରେ ଗାଁ ଲୋକେ ସେ ମୂର୍ତ୍ତିକୁ ଧରି ପିଶାଚୀର ଘର ପାଖକୁ ଗଲେ। ଗୋଟିଏ ସ୍ତ୍ରୀ ଲୋକ ପିଶାଚୀର କବାଟ ବାଡ଼େଇ ତାକୁ ଘର ବାହାରକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପିଶାଚୀ ସହ କଥା ହେବା ସମୟରେ ତୁରନ୍ତ ଗାଁ ଲୋକେ ତା ଘର ଭିତରେ ପଶି ପରୀ ଜାଗାରେ ସେ ପଥରକୁ ରଖି ପରୀକୁ ସେଠାରୁ ନେଇ ଆସିଲେ। ସେ ସ୍ତ୍ରୀ ଲୋକ ବି ସେଠାରୁ ଚାଲିଗଲା। ପିଶାଚୀ ତା ଘର ଭିତରକୁ ଚାଲି ଆସିଲା। ପରୀ ଜାଗାରେ ପଥର ଥିବା କଥା ସେ ଜାଣିପାରିଲାନି। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ପିଶାଚୀ ପରୀର ରକ୍ତ ପିଇବାକୁ ଚେଷ୍ଟା କଲା। ସେତେବେଳେ ସେ ଜାଣିଲା ସେଇଟା ଗୋଟେ ପଥର। ସେ ଖୁବ୍ ରାଗିଗଲା ଆଉ ଗାଁ ଭିତରକୁ ଗଲା। ଗାଁ ଲୋକେ ଆଉ ପରୀ ନଦୀ ପାଖକୁ ଯିବା ସମୟରେ ହଠାତ୍ ପିଶାଚୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଗାଁ ଲୋକେ, ମୋତେ ଠକି ତମେମାନେ କିଛି ଠିକ୍ କଲ ନାହିଁ, ଏବେ ପରୀ ସହ ମୁଁ ତମ ସମସ୍ତଙ୍କୁ ମାରିଦେବି। ଏମିତି କହି ପିଶାଚୀ ସମସ୍ତଙ୍କୁ ମାରିବା ପାଇଁ ଆଗକୁ ଗଲା। ଠିକ୍ ସେହି ସମୟରେ ଅନ୍ୟ ପରୀମାନେ ପରୀ ରାଜାଙ୍କୁ ଧରି ସେଠାରେ ପହଞ୍ଚିଗଲେ। ପରୀ ରାଜା ତାଙ୍କ ଶକ୍ତିରେ ପିଶାଚୀକୁ ଅଟକେଇ ଦେଲେ। ସେ କିଛି ମନ୍ତ୍ର ପଢ଼ି ପିଶାଚୀକୁ ଭସ୍ମ କରିଦେଲେ। ପରୀକୁ ସୁରକ୍ଷିତ ଦେଖି ଅନ୍ୟ ପରୀମାନେ ଖୁବ୍ ଖୁସି ହୋଇଗଲେ। ପରୀ ସେମାନଙ୍କୁ ସବୁ ଘଟଣା ଜଣେଇଲା। ପରୀ ରାଜା ଗାଁ ଲୋକଙ୍କୁ ଧନ୍ୟବାଦ ଜଣେଇଲେ ଆଉ ସେ ଗାଁ ଲୋକଙ୍କୁ କିଛି ନା କିଛି ପୁରସ୍କାର ଦେଲେ। ପରୀ ରାଜା ପରୀକୁ ଆଉ ଦୁଇଟି ନୂଆ ପର ଦେଲେ। ତାପରେ ସବୁ ପରୀ ମିଶି ସେଠାରୁ ଚାଲିଗଲେ। ଥରେ ଏକ ଜଙ୍ଗଲ ରାସ୍ତାରେ ଜଣେ ସାଧୁ ଏକ ମାଠିଆ ଧରି ଯାଉଥିଲେ। ସେ ମାଠିଆରେ ଗୋଟିଏ ପିଶାଚୀକୁ ବନ୍ଦୀ କରିଥିଲେ। ଏ ସାଧୁ, ଛାଡ଼ିଦେ ମୋତେ, ତୁ ଯଦି ମୋତେ ଛାଡ଼ିଦେବୁ ମୁଁ ତୋତେ ବହୁତ ଟଙ୍କା ଦେବି। ଆରେ ପିଶାଚୀ, ମୋତେ ଲାଞ୍ଚ ଦେଉଛୁ, ମୁଁ ଟଙ୍କା ନେଇ କ'ଣ କରିବି? ମୁଁ ତୋତେ ଛାଡ଼ିପାରିବିନି, ତୁ ଲୋକଙ୍କର ବହୁତ କ୍ଷତି କରିଛୁ, ଏବେ ତୋତେ ଏଠାରୁ ଯିବାକୁ ପଡ଼ିବ। ଏମିତି କହି ସାଧୁ ପୁଣି ଚାଲିବା ଆରମ୍ଭ କଲେ। ସେ କିଛି ବାଟ ଯାଇଛନ୍ତି କି ନାହିଁ ତାଙ୍କ ପାଦ ଏକ ପଥରରେ ବାଡ଼େଇ ହୋଇଗଲା। ସାଧୁ କଚାଡ଼ି ହିଁ ତଳେ ପଡ଼ିଗଲେ। ସେଠାରେ ବେହୋସ ହୋଇଗଲେ। ତାଙ୍କ ହାତରୁ ମାଠିଆ ଖସିପଡ଼ି ଭାଙ୍ଗିଗଲା। ତା ଭିତରୁ ପିଶାଚୀ ବାହାରିଗଲା। ଏତେ ଦିନ ପରେ ଯାଇ ମୁଁ ବାହାରକୁ ଆସିଲି, ଏ ସାଧୁ ଉଠିବା ପୂର୍ବରୁ ଚାଲ ମୁଁ ଏଠାରୁ ପଳାଏ। ଏମିତି କହି ପିଶାଚୀ ସେଠାରୁ ଚାଲିଗଲା। ସେପଟେ ସାଧୁଙ୍କୁ ହୋସ ଆସିଲାରୁ ସେ ପିଶାଚୀକୁ ସେଠାରେ ନ ଦେଖି ଦୁଃଖୀ ହୋଇଗଲେ ଆଉ ପିଶାଚୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିଶାଚୀ ବୁଲି ବୁଲି ଗୋଟିଏ ଗାଁର ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ଲାଗୁଥିଲା। କେତେ ଦିନ ହୋଇଗଲା ମୁଁ ମାଂସ ଖାଇନି, ଭାରି ଭୋକ ବି ଲାଗିଲାଣି। ଠିକ୍ ସେତିକି ବେଳକୁ ଗୋଟିଏ ଲୋକ ସେ ନଦୀକୂଳକୁ ମାଛ ଧରିବା ପାଇଁ ଆସିଲା। ସୁଯୋଗ ଦେଖି ପିଶାଚୀ ସେ ଲୋକକୁ ମାରି ଖାଇଦେଲା। ସେବେଠାରୁ ଯିଏ ବି ମାଛ ଧରିବା ପାଇଁ ସେ ନଦୀକୂଳକୁ ଯାଉଥିଲା ପିଶାଚୀ ତାକୁ ମାରି ଖାଇଦେଉଥିଲା। ଯେବେଠାରୁ ମୁଁ ଏ ନଦୀକୂଳରେ ରହିଲିଣି ମୋର ତ ଲଟେରୀ ଲାଗିଗଲା, ସବୁଦିନ ଗୋଟେ ନୂଆ ଲୋକ ଖାଇବାକୁ ମିଳୁଛି, ବାବା ମଜା ଆସିଗଲା। ହେଲେ ପିଶାଚୀର ଖୁସି ବେଶୀ ଦିନ ରହିଲାନି। ଜଲ୍ଦି ଲୋକମାନେ ଜାଣିଗଲେ ଯେ ନଦୀ କୂଳରେ କିଛି ଗଡ଼ବଡ଼ ହେଉଛି। ଯିଏ ବି ନଦୀ ପାଖକୁ ଯାଉଛି ସେ ଆଉ ଫେରୁନି, ଯାହାଫଳରେ ଆଉ କେହି ବି ସେ ନଦୀ ପାଖକୁ ଗଲେ ନାହିଁ। ଆରେ ଏ କ'ଣ ହୋଇଗଲା, ଆଉ ଏଠାକୁ ଲୋକ କ'ଣ ପାଇଁ ଆସୁନାହାନ୍ତି, ଏବେ ମୁଁ ଖାଇବି କ'ଣ? ସେତେବେଳେ ପିଶାଚୀର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଭାସୁଥିଲେ। ମାଛମାନଙ୍କୁ ଦେଖି ପିଶାଚୀ ଚିନ୍ତା କଲା। ହଁ ଆରେ ଆରେ, ମୁଁ ତ ଏକଥା ଭାବିନଥିଲି, ଲୋକମାନେ ମୋ ପାଖକୁ ଆସିଲେଣି ତ କ'ଣ ହେଇଗଲା, ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି,
ଆଉ ତାପରେ ପିଶାଚି ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ କିଛି ମାଛ ଧରି ଗାଁ ଭିତରକୁ ଚାଲିଗଲା। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ। ମାଛ ବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବା ପାଇଁ ଗଲେ। ଗୋଟେ ମାଛ କେତେ ଟଙ୍କା? ଗୋଟେ ମାଛ 50 ଟଙ୍କା, ପୁରା ତାଜା ମାଛ ବାବୁ, ମୁଁ ଏବେ ନଦୀରୁ ଧରିକି ଆଣିଛି। ନଦୀ? ହେଲେ ସେଠାକୁ ତମେ କେମିତି ଗଲ? ଯିଏ ବି ସେଠାକୁ ଯାଉଥିଲା ସେ ତ ଆଉ ଫେରୁନଥିଲା। ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ହିଁ ନଦୀରୁ ଆସିଲି, ଆପଣମାନେ ବେକାର ଡରୁଛନ୍ତି। ପିଶାଚି ଏପଟ ସେପଟକୁ ଦେଖିଲା, ଆଖପାଖରେ କେହି ଲୋକ ନଥିଲେ। ମୌକା ପାଇ ସେ ତା ଶକ୍ତିରେ ସେ ଦୁଇ ବ୍ୟକ୍ତିଙ୍କୁ ମାଛରେ ବଦଳିଦେଲା। ଆଉ ତାପରେ ପିଶାଚି ସେମାନଙ୍କୁ ନିଜ ଟୋକେଇରେ ଧରି ତା ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ପିଶାଚି କିଛି ମାଛ ଧରି ଗାଁକୁ ଆସୁଥିଲା। ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାଛରେ ବଦଳି ସେମାନଙ୍କୁ ଧରି ତା ଘରକୁ ନେଇଯାଉଥିଲା, ଆଉ ତାଙ୍କୁ ମାରି ଖାଇଦେଉଥିଲା। ଏମିତି ଗୋଟିଏ ଦିନ ପିଶାଚି ମାଛ ଧରି ଘରକୁ ଯିବା ସମୟରେ ଗୋଟେ ମାଛ ତା ଟୋକେଇରୁ ଖସି ପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ରାମୁ ନାମକ ଏକ ବ୍ୟକ୍ତି ତା ଘରକୁ ଯାଉଥିଲା। ସେ ତଳେ ପଡ଼ିଥିବା ମାଛକୁ ଦେଖିଲା। ମାଗଣାରେ ମାଛ ମିଳିଗଲା ଭାବି ରାମୁ ଖୁସିରେ ସେ ମାଛକୁ ଧରି ତା ଘରକୁ ନେଇ ଆସିଲା। ସେ ମାଛକୁ କାଟିବା ପାଇଁ ଯିବା ସମୟରେ ହଠାତ୍ ମାଛଟି ପାଟି କଲା, ଆରେ ରୁହ ରୁହ, ମୋତେ ମାରନି, ମୋ କଥା ଟିକେ ଶୁଣ। ରାମୁ ଚମକି ପଡ଼ିଲା ଆଉ ଘରର ଚାରିପାଖକୁ ଦେଖିଲା। କିଏ? ଆରେ ଏଠି ତ ମୋ ଛଡ଼ା କେହି ବି ନାହାନ୍ତି, ପାଟି କଲା କିଏ? ରାମୁ ସେ କଥାରେ ଆଉ ଧ୍ୟାନ ନ ଦେଇ ପୁଣି ମାଛ କାଟିବା ପାଇଁ ଗଲା। ମାଛଟି ପୁଣି କହିଲା, ଆରେ ରାମୁ ରୁହ ରୁହ, ତଳକୁ ତ ଦେଖ, ମୁଁ ଏଇଠି ଅଛି। ମାଛକୁ ଏମିତି କଥା କହୁଥିବାର ଦେଖି ରାମୁ ବହୁତ ଡରିଗଲା। ଭୂତ? ଆରେ ଭୂତ, ମୋ ଘରେ ଭୂତ, ମୋତେ ବଞ୍ଚାଅ। ଏମିତି କହି ରାମୁ ଘର ବାହାରକୁ ଚାଲିଗଲା। ସେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଚାଲିଗଲା। ସେତେବେଳେ ସାଧୁ ବାବା ମଧ୍ୟ ସେହି ରାସ୍ତାରେ ଯାଉଥିଲେ। ରାମୁ ତାଙ୍କ ସହ ଧକ୍କା ହେଇଗଲା। ବାବା ବାବା, ମୋତେ ବଞ୍ଚାନ୍ତୁ, ମୋ ଘରେ ଗୋଟେ ଭୂତ ଅଛି, ମାଛ ମାଛ କଥା କହୁଛି। ସାଧୁ ବାବା ରାମୁ ସାଙ୍ଗରେ ତା ଘରକୁ ଗଲେ। ସାଧୁ ବାବା ଯେମିତି କିଛି ଗଙ୍ଗା ଜଳ ସେ ମାଛରେ ଛିଞ୍ଚିଦେଲେ ମାଛଟି ତା ପ୍ରକୃତ ରୂପକୁ ଚାଲି ଆସିଲା। ସେ ସାଧୁ ବାବାଙ୍କୁ ତା ଘଟଣା କହିଲା। ମୁଁ ମାଛ ନୁହଁ, ମୁଁ ଗୋଟେ ମଣିଷ, ମୁଁ ଏ ଗାଁରେ ରୁହେ। ଆମ ଗାଁକୁ ଆସୁଥିବା ମାଛ ବାଲି ପାଖରେ ମୁଁ ମାଛ କିଣିବା ପାଇଁ ଯାଇଥିଲି, ସେ ହିଁ ମୋତେ ମାଛରେ ବଦଳି ତା ସାଙ୍ଗରେ ନେଇଯାଉଥିଲା। ରାମୁ ପାଇଁ ମୋ ଜୀବନ ବଞ୍ଚିଗଲା। ସାଧୁ ବାବା ଜାଣିଗଲେ ଯେ ଏସବୁ ସେ ଦୁଷ୍ଟ ପିଶାଚିର କାମ। ସେ ଗାଁ ଲୋକଙ୍କୁ ସବୁ ଘଟଣା ଜଣାଇଦେଲେ। ଆଉ ତାପରେ କିଛି ଗାଁ ଲୋକଙ୍କ ସହ ମିଶି ସାଧୁ ବାବା ସେ ଜଙ୍ଗଲକୁ ଗଲେ। ସେତେବେଳେ ପିଶାଚି କିଛି ଲୋକଙ୍କୁ ମାରି ଖାଇବା ପାଇଁ ଯାଉଥିଲା। ସାଧୁ ବାବା ତାଙ୍କ ଶକ୍ତିରେ ପିଶାଚିକୁ ଅଟକାଇ ଦେଲେ, ଆଉ କିଛି ଭସ୍ମ ପିଶାଚି ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚି ଦେହରେ ନିଆଁ ଲାଗିଗଲା, ସେ ଜଳିବା ଆରମ୍ଭ କଲା। ଆଉ କିଛି ସମୟରେ ହିଁ ସେ ପିଶାଚି ଜଳି ପାଉଁଶ ହୋଇଗଲା। ଏମିତି ଗାଁ ଲୋକଙ୍କୁ ସେ ମାଛ ବାଲି ପିଶାଚି ପାଖରୁ ମୁକ୍ତି ମିଳିଲା। ଗୋଟିଏ ଗାଁରେ ଗୋପାଳ ନାମରେ ଜଣେ ପିଲା ରହୁଥିଲା। ତା ବାପା ସେ ଗାଁର ଜଣେ ଧନୀ ଜମିଦାର ଥିଲେ। ହେଲେ ଗୋପାଳ ବହୁତ ବଦଖର୍ଚ୍ଚି ଥିଲା। ଗୋପାଳର ବହୁତ ସାଙ୍ଗ ଥିଲେ। ପ୍ରତିଦିନ ଗୋପାଳ ତା ସାଙ୍ଗମାନଙ୍କ ସହ ମିଶି ଖୁବ୍ ଟଙ୍କା ଖର୍ଚ୍ଚ କରୁଥିଲା। ଗୋପାଳର ବାପା ସବୁବେଳେ ତାଙ୍କ ପୁଅକୁ ବେକାରରେ ଟଙ୍କା ଖର୍ଚ୍ଚ ନ କରି ଟଙ୍କା ସଞ୍ଚୟ କରିବାକୁ କହୁଥିଲେ। ହେଲେ ଗୋପାଳ ତା ବାପାଙ୍କ କଥା ଜମାରୁ ଶୁଣୁନଥିଲା। ସେ କେବଳ ସାଙ୍ଗମାନଙ୍କ ସହ ମିଶି ମଉଜ ମସ୍ତି କରୁଥିଲା। ଗୋପାଳର ବାପା ତାଙ୍କ ପୁଅକୁ ବୁଝେଇ ବୁଝେଇ ଆରପାରିକୁ ଚାଲିଗଲେ। ହେଲେ ଗୋପାଳ ବୁଝିଲାନି। ବାପାଙ୍କ ମୃତ୍ୟୁ ପରେ ଗୋପାଳ ଆହୁରି ଟଙ୍କା ଖର୍ଚ୍ଚ କରିବାରେ ଲାଗି ପଡ଼ିଲା। ତାକୁ ମନା କରିବା ପାଇଁ ଆଉ କେହି ନଥିଲେ। ଧୀରେ ଧୀରେ ଗୋପାଳ ତା ବାପାଙ୍କର ସବୁ ସମ୍ପତ୍ତି ଖର୍ଚ୍ଚ କରିଦେଲା। ଏମିତି ଗୋଟେ ସମୟ ଆସିଲା ତା ପାଖରେ ଖାଇବା ପାଇଁ ବି ଟଙ୍କା ନଥିଲା। ଯେତେବେଳେ ଗୋପାଳ ପାଖରେ ଟଙ୍କା ଥିଲା ତା ପାଖରେ ବହୁତ ସାଙ୍ଗ ଥିଲେ। ଯେମିତି ଗୋପାଳର ସବୁ ଟଙ୍କା ସରିଗଲା ତାର ସବୁ ସାଙ୍ଗ ତାଠୁ ଦୂରେଇ ଗଲେ।
ଗୋପାଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଦିନେ ଗୋପାଳ ମନ ଦୁଃଖରେ ଏକ ନଦୀ କୂଳରେ ବସିଥିଲା। ସେତେବେଳେ ସେହି ରାସ୍ତା ଦେଇ ଜଣେ କେଉଟ ଯାଉଥିଲା। ଗୋପାଳକୁ ଏମିତି ବସିଥିବାର ଦେଖି ସେ ତା ପାଖକୁ ଗଲା। ଭାଇ ତୁମେ କିଏ, ଏଠାରେ ଏକୁଟିଆ କ'ଣ ପାଇଁ ବସିଛ? ଗୋପାଳ ତାକୁ ସବୁ ଘଟଣା କହିଲା, ଆଉ ତାକୁ କିଛି କାମ ମାଗିଲା। ତମକୁ ଦେବା ପାଇଁ ମୋ ପାଖରେ ସେମିତି କିଛି କାମ ନାହିଁ, କିନ୍ତୁ ହଁ, ମୁଁ ତମକୁ ମାଛ ଧରା ଶିଖେଇ ପାରିବି। କାଲି ଭୋରରୁ ତୁମେ ଏଇ ନଦୀ ପାଖକୁ ଆସିବ, ମୁଁ ତୁମକୁ ମାଛ କେମିତି ଧରା ହୁଏ ଶିଖେଇଦେବି। ତୁମେ ମାଛ ନେଇ ବଜାରରେ ବିକ୍ରି କରିପାରିବ। ଗୋପାଳ ମଧ୍ୟ ଏକଥାରେ ରାଜି ହୋଇଗଲା। ପରଦିନ ସକାଳେ ଗୋପାଳ ସେ ନଦୀ ପାଖକୁ ଗଲା। କେଉଟ ଗୋପାଳକୁ ମାଛ ଧରା ଶିଖେଇଲା, ଆଉ କିଛି ମାଛ ଗୋପାଳକୁ ଦେଲା। ଗୋପାଳ ମାଛ ନେଇ ବଜାରକୁ ଗଲା। ଗୋପାଳର କିଛି ମାଛ ବିକ୍ରି ହୋଇଗଲା, ହେଲେ ଆଉ କିଛି ମାଛ ବିକ୍ରି ହେଲା ନାହିଁ। ଗୋପାଳର ଅଧା ମାଛ ଖରାପ ହୋଇଗଲା। ସେ ଏକଥା କେଉଟକୁ ଯାଇ କହିଲା। ଆରେ ଗୋପାଳ, ତୁମେ ମାଛଗୁଡ଼ିକୁ ବରଫରେ ରଖିନଥିଲ କି? ବରଫରେ ରଖିଲେ ମାଛଗୁଡ଼ିକ ତାଜା ରହିବ। ହଉ, ତୁମେ ଯଦି ତା ଜାଣିନ, ତେବେ ଆଉ ଗୋଟେ କାମ କର। ତୁମେ ବଳକା ମାଛକୁ ଖରାରେ ଶୁଖେଇ ଦିଅ, ସେସବୁ ଶୁଖୁଆ ହୋଇଯିବ। ତୁମେ ମାଛ ସହ ଶୁଖୁଆ ବି ବିକ୍ରି କରିପାରିବ। ଗୋପାଳ ପରଦିନଠୁ ଠିକ୍ ସେହିପରି କଲା। ସେ ବଳକା ମାଛ ସବୁ ନଦୀ ପାଖରେ ଶୁଖେଇ ଦେଉଥିଲା। ଗୋପାଳ ମାଛ ସହ ଶୁଖୁଆ ବି ବିକ୍ରି କଲା, ଯାହାଦ୍ୱାରା ତାର ଭଲ ରୋଜଗାର ବି ହେଲା। ଏମିତି କିଛି ଦିନ ବିତିଗଲା। ଗୋପାଳ ମାଛ ଧରୁଥିବା ନଦୀରେ ଗୋଟିଏ ପିଶାଚି ରହୁଥିଲା। ଏକଥା ଗୋପାଳ କି ଅନ୍ୟ କେଉଟମାନେ କେହି ଜାଣିନଥିଲେ। ଗୋଟେ ଦିନ ପିଶାଚି ନଦୀରୁ ବାହାରିଥିଲା। ହଠାତ୍ ତାକୁ ଶୁଖୁଆର ବାସ୍ନା ଆସିଲା। ସେ ନଦୀକୂଳକୁ ଗଲା। ନଦୀ ପାଖରେ ବହୁତ ଗୁଡ଼ିଏ ଶୁଖୁଆ ଦେଖିଲା। ଆରେ ଏଠି ତ କେତେ ଶୁଖୁଆ ଅଛି, କଞ୍ଚା ମାଛ ଖାଇ ଖାଇ ମୋ ପାଟି ସିଝିଗଲାଣି, କେତେ ଦିନରୁ ଶୁଖୁଆ ଟିକେ ପାଟିରେ ବାଜିନି। ଏମିତି କହି ପିଶାଚି ଶୁଖୁଆ ଖାଇଲା। ତାକୁ ଶୁଖୁଆ ବହୁତ ଭଲ ଲାଗିଲା। ଆଜି ତମ ପେଟ ପୁରିଗଲା, ନା ଆଜି ଆଉ ବାହାରକୁ ଯିବିନି। ଏମିତି କହି ପିଶାଚି ପୁଣି ନଦୀ ଭିତରକୁ ଚାଲିଗଲା। ପ୍ରତିଦିନ ଗୋପାଳ ନଦୀ ପାଖରେ ମାଛ ଶୁଖେଇ ତା କାମକୁ ଚାଲିଯାଉଥିଲା। ପିଶାଚି ନଦୀରୁ ବାହାରି ଶୁଖୁଆ ଖାଉଥିଲା। ଏମିତି କିଛି ଦିନ ଚାଲିଲା। ଗୋପାଳ ଦେଖିଲା ପ୍ରତିଦିନ ତା ଶୁଖୁଆ କମି କମି ଯାଉଛି। ଗୋପାଳ ଏକଥା ସେ କେଉଟକୁ ଜଣେଇଲା। ଶୁଖୁଆ ସବୁ କିଏ ନେଉଛି ଜାଣିବା ପାଇଁ ଦିନେ ଗୋପାଳ ଆଉ ସେ କେଉଟ ନଦୀ ପାଖରେ ଥିବା ଏକ ଗଛରେ ଲୁଚି ରହିଲେ। ସବୁଦିନ ଭଳି ସେ ପିଶାଚି ନଦୀରୁ ବାହାରି ଶୁଖୁଆ ଖାଇ ନଦୀ ଭିତରକୁ ଚାଲିଗଲା। ଗୋପାଳ ଆଉ ସେ କେଉଟ ଏସବୁ ଦେଖୁଥିଲେ। ଭାଇ ଏବେ କ'ଣ କରିବା, ଏ ପିଶାଚି ତାହେଲେ ସବୁଦିନ ଆମ ଶୁଖୁଆ ଖାଉଥିଲା। ତୁମେ ଭୟ କରନି, ଆମେ ଏ ପିଶାଚି ପାଖରୁ କେମିତି ମୁକ୍ତି ପାଇବା ସେ ଚିନ୍ତା କରିବା। ତୁମେ ଗୋଟେ କାମ କର, କାଲି ଏ ସବୁ ଶୁଖୁଆରେ ବିଷ ମିଶେଇ ରଖିଦିଅ। ପରଦିନ ଗୋପାଳ ଠିକ୍ ସେହିପରି କଲା। ସେ ଶୁଖୁଆରେ ବିଷ ମିଶେଇ ରଖିଦେଲା। ପିଶାଚି ନଦୀରୁ ବାହାରି ଯେମିତି ଶୁଖୁଆ ଖାଇଲା, ସେ ଯନ୍ତ୍ରଣାରେ ଛଟପଟ ହେଲା। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚିର ପ୍ରାଣ ଚାଲିଗଲା। ଅନେକ ଦିନ ତଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ପଶୁ ଆଉ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ବାଘ ଆଉ ସିଂହ ନଥିବା ଯୋଗୁଁ ସବୁ ପଶୁପକ୍ଷୀ ମିଶି ହାତୀକୁ ସେ ଜଙ୍ଗଲର ରାଜା କରିଥିଲେ। ହାତୀ ରାଜାର ନିୟମ ଅନୁସାରେ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରୁନଥିଲେ, ସମସ୍ତେ ମିଳିମିଶି ସାଙ୍ଗ ହୋଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାକୁ ଦଣ୍ଡ ଦେଉଥିଲା। ସବୁ ପଶୁପକ୍ଷୀ ହାତୀ ରାଜାର ସେ ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ଗଛ ତଳେ ଗୋଟିଏ ବଗ ଆଉ ଗୋଟିଏ କୁକୁଡ଼ା ସାଙ୍ଗ ହୋଇ ରହୁଥିଲେ। ସେ ଦୁଇଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ଚମ୍ପା ଆଉ କୁକୁଡ଼ାଟିର ନାଁ ମଲ୍ଲି। ପ୍ରତ୍ୟେକ ଦିନ ଦୁଇ ସାଙ୍ଗ ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତି, ସନ୍ଧ୍ୟାରେ ସାଙ୍ଗ ହୋଇ ଘରକୁ ଫେରନ୍ତି। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳ ରହୁଥିଲା। ସେ ହାତୀ ରାଜାଙ୍କ ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ମଲ୍ଲି ଉପରେ ଥିଲା। ସେ ସବୁଦିନ ମଲ୍ଲିକୁ ଖାଇବା ପାଇଁ ଚେଷ୍ଟା କରୁଥିଲା,
ହେଲେ ଚମ୍ପା ମଲି ସାଙ୍ଗରେ ଥିବା ଯୋଗୁଁ ସେ କେବେ ବି ମଲିର କ୍ଷତି କରିପାରୁନଥିଲା। ଏମିତି ଗୋଟେ ଦିନ ଚମ୍ପାର ଦେହ ଖରାପ ହୋଇଗଲା, ସେ ବାହାରକୁ ଯାଇପାରିଲାନି। ଚମ୍ପା ଭଉଣୀ, ତୁମେ ଚିନ୍ତା କରନି, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ଆଉ ଔଷଧ ନେଇ ଆସିବି, ତୁମେ ଘରେ ଆରାମ କର। ଠିକ୍ ଅଛି, ତୁ ଟିକେ ସାବଧାନରେ ଯିବୁ ଆଉ ଶୀଘ୍ର ଫେରିଆସିବୁ। ତୁମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରିଆସିବି। ଏମିତି କହି ମଲ୍ଲି ବାହାରକୁ ଖାଇବା ଯୋଗାଡ଼ କରିବା ପାଇଁ ଚାଲିଗଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ଆରେ ବାହ, ବଢ଼ିଆ ସୁଯୋଗ ମିଳିଛି ତ, ଆଜି ତ ଚମ୍ପାୟା ପାଖରେ ନାହିଁ, ନରମ ନରମ କୁକୁଡ଼ା ମାଂସ, ଆହା। ଆରେ ମଲ୍ଲି, ତୁ କ'ଣ ଆଜି ଏକୁଟିଆ? ଚମ୍ପା ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି? ଦୁଷ୍ଟ ଶିଆଳ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ, ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି। ଆରେ ନାନ ମଲ୍ଲି, ତୁ ତ ଖାଲି ରାଗି ଯାଉଛୁ, ମୁଁ ତୋର କିଛି କ୍ଷତି କରିବିନି, ମୁଁ ବହୁତ ବଦଳି ଯାଇଛି। ତତେ ଆଜି ଏକୁଟିଆ ଦେଖିଲି ତ, ତୋ ହାଲଚାଲ ଟିକେ ପଚାରିଦେଲି, ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି, ତୁ ମୋତେ ବି ତ ସାଙ୍ଗ କରିପାରିବୁ। ସାଙ୍ଗ ହେବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ, ମୋତେ ଏବେ ଏଠାରୁ ଯିବାକୁ ଦେ। ଲାଗୁଛି ୟାକୁ ଏଠି ଖାଇ ହେବନି, ଯଦି କେଉଁ ପଶୁ ଦେଖିନେବ ସେ ହାତୀ ରାଜାକୁ କହିଦେବ। ଠିକ୍ କଥା, ଆଗ ମୁଁ ୟାର ବିଶ୍ୱାସ ଜିତିବି। ହଁ ଠିକ୍ ଅଛି, ଏବେ ତୁ ଏଠାରୁ ଯା। ଆଚ୍ଛା ଚମ୍ପାର କ'ଣ ହେଲା, ସେ ଆଜି ତୋ ସାଙ୍ଗରେ କାହିଁକି ଆସିନି? ଚମ୍ପା ଭଉଣୀଙ୍କ ଦେହ ଖରାପ ହେଇଛି, ସେ ଘରେ ଆରାମ କରୁଛନ୍ତି। ଓହୋ, ଶୁଣିକି ଭାରି ଦୁଃଖ ଲାଗିଲା। ଠିକ୍ ଠିକ୍, ତୁ ଶୀଘ୍ର ଘରକୁ ଯା। ଚମ୍ପା ଭଉଣୀ, ଏଇ ନିଅ, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣିଦେଇଛି। ମଲ୍ଲି, ଆଜି ତୋର ଏତେ ଡେରି କେମିତି ହେଲା? ଆଜି ନା ସେ ଦୁଷ୍ଟ ଶିଆଳ ସାଙ୍ଗରେ ମୋର ଦେଖା ହେଇଗଲା, ତା ସାଙ୍ଗରେ କଥା ହେଉ ହଉ ମୋର ଡେରି ହେଇଗଲା। କ'ଣ ହେଲା, ସେ ଦୁଷ୍ଟ ଶିଆଳ ତୋର କିଛି କ୍ଷତି କରିନାହିଁ ତ? ନା ଚମ୍ପା ଭଉଣୀ, ଲାଗୁଛି ସେ ଶିଆଳଟା ବହୁତ ବଦଳି ଯାଇଛି, ସେ ମୋର କିଛି କ୍ଷତି କଲା ନାହିଁ, ଆଜି ସେ ମୋ ସାଙ୍ଗରେ ସାଙ୍ଗ ହେବ ବୋଲି କହୁଥିଲା। ସାବଧାନ ମଲ୍ଲି, ଦୁଷ୍ଟ ଲୋକଙ୍କ କଥାରେ ବିଶ୍ୱାସ କରିବା ଠିକ୍ ନୁହଁ, ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯାଆନି। ନାଇଁ ମୋ ଚମ୍ପା ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହେଉଛ, ସେ ଶିଆଳଟା ବହୁତ ବଦଳି ଯାଇଛି, ଯଦି ସେ ଆଗ ଭଳି ଦୁଷ୍ଟ ହେଇଥାନ୍ତା ସେ ତ ଆଜି ମୋତେ ଖାଇଦେଇଥାନ୍ତା। ଦୁଷ୍ଟ ଲୋକମାନେ ଆଗ ମିଠା ମିଠା କଥା କହି ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ, ମୁଁ ତତେ ଆଉ ଥରେ ସାବଧାନ କରିଦେଉଛି। ଚମ୍ପା ଭଉଣୀ, ଆଜି ତମ ଦେହ କେମିତି ଅଛି? ନାଇଁ ରେ ମଲ୍ଲି, ମୋତେ ଆଜି ବି ଭଲ ଲାଗୁନି, ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି। ହଉ ହଉ ଚମ୍ପା ଭଉଣୀ, ତୁମେ ଆରାମ କର, ମୁଁ ଯାଉଛି, ଆଜି ବି ତୁମ ପାଇଁ ଖାଇବା ଆଉ ଔଷଧ ନେଇ ଆସିବି। ହଁ ଯା, ହେଲେ ସେ ଦୁଷ୍ଟ ଶିଆଳ ପାଖରୁ ଟିକେ ସାବଧାନ ରହିବୁ। ବହୁତ ଡେରି ହେଲାଣି, ଚାଲ ମୁଁ ଘରକୁ ଯାଏ, ଚମ୍ପା ଭଉଣୀ ଅପେକ୍ଷା କରିଥିବେ। ଆରେ ମଲ୍ଲି, ଚମ୍ପାର ଦେହ ଏବେ କେମିତି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି? ତୁ ପୁଣି ଆସିଗଲୁ? ହଁ ମଲ୍ଲି, ମୁଁ ତତେ ପରା ମୋ ସାଙ୍ଗ ବୋଲି ଭାବିଛି, ତୁ ନ କହିଲେ ବି ମୁଁ ତ ଦୁଃଖ କଥା ବୁଝିପାରୁଛି, ଚମ୍ପାଟା କେତେ କଷ୍ଟ ପାଉଛି। ମୁଁ ଗୋଟେ ଏମିତିକା ଫଳ ଜାଣିଛି, ଚମ୍ପା ଯଦି ଥରେ ସେ ଫଳ ଖାଇବ ନା, ତା ଦେହ ପୁରା ଠିକ୍ ହେଇଯିବ। ନାଇଁ ନାଇଁ, ମୋତେ ତ କଥା ଉପରେ ବିଶ୍ୱାସ ହେଉନି। ଠିକ୍ ଅଛି, ଯଦି ତୁ ମୋ କଥା ଉପରେ ବିଶ୍ୱାସ କରୁନୁ ନ କର, ମୁଁ ଚମ୍ପାର କଷ୍ଟ ସହିପାରିଲିନି ବୋଲି ତତେ ଏକଥା କହିଦେଲି। ବିଚାରି ଚମ୍ପା କେତେ କଷ୍ଟ ପାଉଛି, ତୁ ତାର କେମିତିକା ସାଙ୍ଗ କେ ଜାଣି। ଆଚ୍ଛା ଠିକ୍ ଅଛି, ମୋତେ ଖାଲି ସେ ଜାଗାକୁ ଟିକେ ଦେଖେଇ ଦିଅ, ମୁଁ ମୋ ସାଙ୍ଗ ପାଇଁ ନିଜେ ଫଳ ତୋଳିକି ନେଇଯିବି। ହଁ ମଲ୍ଲି, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି। କ'ଣ ହେଲା ଚମ୍ପା, ତୁମେ ଏକୁଟିଆ ଏଠାରେ ବସିଛ? କ'ଣ ଆଉ କହିବି ଚଢ଼େଇ ଭଉଣୀ,
2 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଓହୋ, ସେଥିପାଇଁ ତାହେଲେ ମୁଁ ମଲ୍ଲିକୁ ଏଠାରେ ଦେଖୁନି। ସେ ବୋଧେ ତୁମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି। ହଁ ଚଢ଼େଇ ଭଉଣୀ, ମୋର ମଲ୍ଲି ପାଇଁ ଭାରି ଚିନ୍ତା। ମୋ ଦେହଟା ଯଦି ଟିକେ ଭଲ ହେଇଯାଆନ୍ତା ମୁଁ ମଲ୍ଲି ସାଙ୍ଗରେ ସାଙ୍ଗ ହେଇ ଜଙ୍ଗଲକୁ ଯାଆନ୍ତି। ଆଚ୍ଛା ଚଢ଼େଇ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କୁହ ଚମ୍ପା, ମୁଁ ତୁମ ପାଇଁ କ'ଣ ସାହାଯ୍ୟ କରିପାରିବି? ମଲ୍ଲି ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ଶିଆଳର ନଜର ସବୁବେଳେ ମଲ୍ଲି ଉପରେ ରହିଛି। ତୁମେ ଟିକେ ମଲ୍ଲି ଉପରେ ନଜର ରଖ। ଯଦି ସେ ଦୁଷ୍ଟ ଶିଆଳ ମଲ୍ଲିର ଆଖପାଖରେ ଥିବ ତୁମେ ଟିକେ ଏକଥା ହାତୀରାଜାଙ୍କୁ ଜଣେଇଦେବ। ହଁ ହଁ, ଏଇ କଥା ପାଇଁ ତୁମେ ଚିନ୍ତା କରନି, ମୁଁ ଏବେ ହିଁ ମଲ୍ଲି ପାଖକୁ ଯାଉଛି। ମଲ୍ଲି, ସେଇ ଯେଉଁ ଲଟା ଦେଖୁଛୁ, ସେଇ ଲଟା ସେପାରି ସେ ଫଳ ଗଛ ଅଛି। ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇଦେବି। ଆରେ, ଏ ଦୁଷ୍ଟ ଶିଆଳ ମଲ୍ଲିକୁ କୁଆଡ଼େ ନେଇଯାଉଛି? ମୋତେ ଏ କଥା ଶୀଘ୍ର ହାତୀରାଜାଙ୍କୁ ଜଣେଇବାକୁ ପଡ଼ିବ। ହାତୀରାଜା ହାତୀରାଜା, ମୁଁ ଏବେ ଦେଖିକି ଆସିଲି, ସେ ଦୁଷ୍ଟ ଶିଆଳ ମଲ୍ଲିକୁ ବକା ବନେଇ ତା ସାଙ୍ଗରେ ଜଙ୍ଗଲ ସେପାରିକୁ ନେଇଯାଉଛି। କ'ଣ ହେଲା? ସେ ଦୁଷ୍ଟ ଶିଆଳ ଆଜି ବି ମଲ୍ଲି ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବି। ଚାଲ ମୋତେ ସେ ଜାଗା ଦେଖେଇ ଦେ। ଏଠି ତ ଗୋଟେ ବି ଗଛ ଦେଖାଯାଉନି, ତୁ ମୋତେ କେଉଁଠିକି ନେଇ ଆସିଲୁ? ହା ହା ହା, ବକି ମଲ୍ଲି, ମୁଁ ତତେ ବକା ବନେଇ ଏଠାକୁ ଖାଇବା ପାଇଁ ନେଇ ଆସିଛି। ଧକାବା ଶିଆଳ, ତୁ ତାହେଲେ ସୁଧୁରିବୁନି। ହାତୀରାଜା ଯେତେବେଳେ ଏକଥା ଜାଣିବେ ସେ ତତେ ନିଶ୍ଚୟ ଶାସ୍ତି ଦେବେ। ହା ହା ହା, ହାତୀ କ'ଣ, ଜଙ୍ଗଲର କେହି ବି ଏ ଜାଗାକୁ ଆସିପାରିବେନି। ଦୁଷ୍ଟ ସୈତାନ ଶିଆଳ, ମୁଁ ଥାଉ ଥାଉ ତୁ ମଲ୍ଲିର କିଛି କ୍ଷତି କରିପାରିବୁନି। ଆରେ ମରିଗଲି ରେ, ଏ ହାତୀ କୁଆଡ଼ୁ ଚାଲି ଆସିଲା? ନାଇଁ ନାଇଁ ମହାରାଜ, ମୁଁ ତ ମଲ୍ଲିକୁ ଗୋଟେ ଗଛ ଦେଖେଇବା ପାଇଁ ଏଠାକୁ ଆଣିଥିଲି। ନାଇଁ ହାତୀ ରାଜା, ଏ ଦୁଷ୍ଟ ଶିଆଳ ମୋତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲା। ଦୁଷ୍ଟ ଶିଆଳ, ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି। ତୁ ଆଜି ପରଠାରୁ ଆଉ କାହାର ବି କିଛି କ୍ଷତି କରିପାରିବୁନି। ହାତୀ ରାଜା, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆଜି ଆପଣ ନଥାନ୍ତେ ମଲ୍ଲିକୁ ମୁଁ ଆଉ କେବେ ପାଇନଥାନ୍ତି।